କି? ହଁ ମୁଁ ପପୁ କୁହନ୍ତୁ। ହଁ ଦେଖ ପପୁ ଅଙ୍କଲ କହୁଥିବା ପପୁ ଅଙ୍କଲ ଘର କୋଉଠି ଆସିବ ଏଇ ନମସ୍କାର। ହଁ ପପୁ ଅଙ୍କଲ କୁଆଡେ ଯାଉଛ ଆସ ମୁହୂର୍ତ୍ତ ଡାଇଲଗ ଗୋଟେ ପପୁ ଘର ଆଗରେ ଅଛି ସାଇକେଲ ଜାଗା ଲୋକ ଦେଖିଲେ କଣ କହିବେ? ଖାଇଥିଲା ଏଇ ଘର ଲୋକ ଆଗରେ ଠିଆ ହେଲେ ନା କଣ ହଁ ଠିକ କଥା। ଅନେଇଥିବ ମତେ କହୁଛି ନିଜ ବାହାର ନାହିଁ ମାଟି ମୋ ମୋବାଇଲ ଦବା ନା କଣ ତମର କୁଣିଆ ଆସ ବାହାରେ ଠିଆ ହେଲେ କଣ? ଆସ ଆସ ଘରକୁ ଆସ ଘରକୁ ଆସ ଘରକୁ ଆସ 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 ଘରକୁ ଆସ